ଜୟ ଶ୍ରୀକୃଷ୍ଣ। ଆଜି ଥିଲା ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ଏହି ଦିନରେ ପ୍ରଭୁ ବିଷ୍ଣୁ ନୃସିଂହ ଅବତାରରେ ତାଙ୍କ ଶିଷ୍ୟ ପ୍ରହ୍ଲାଦକୁ ରକ୍ଷା କରିଥିଲେ। ଆଉ ସେଇ ଖୁସିରେ ଆମେ ଚାଲିଲୁ ଆମ ଗୁରୁ ଗୋବିନ୍ଦଙ୍କ ଦର୍ଶନ ଉଦ୍ଦେଶ୍ୟରେ। ସକାଳୁ ସକାଳୁ ଆମେ ସମସ୍ତେ ରେଡ଼ି ହେଇକିରି ବାହାରିଗଲୁ। ବାଟରୁ ଲାଡ଼ୁଲର ଆଈ ଆଉ ମାଉସୀଙ୍କୁ ବି ନେବାର ଥିଲା। ସକାଳଟା ପୁରା ଶାନ୍ତି ଲାଗୁଥିଲା। ତାପରେ ପୁଣି ଗୁରୁଙ୍କ ଦର୍ଶନର ଉତ୍ସାହ। ଗୁରୁଙ୍କ ବିଷୟରେ କ'ଣ ଆଉ କହିବି? ସିଏ ମୋ ପାଇଁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ଅବତାର। କଥାକୁହା ଠାକୁର ସିଏ। ସୁଖର ଦୁଃଖରେ ହାତ ଧରି ଜୀବନର ବାଟ କଢ଼େଇ ନେଉଥିବା ଠାକୁର ସିଏ। ସେଠି ପହଞ୍ଚି ପ୍ରଥମେ ଶିଶୁ ଅନନ୍ତଙ୍କ ଦର୍ଶନ ଲାଭ କରିଥିଲୁ। ତାପରେ ଗୁରୁଙ୍କ ଦର୍ଶନ। ଗୁରୁ ଗୋବିନ୍ଦଙ୍କ ଦର୍ଶନ ପରେ ଚାଲିଲୁ ଯଜ୍ଞ ଦର୍ଶନ କରିବାକୁ। ଏଠି ବୈଶାଖ ଶୁକ୍ଳ ତୃତୀୟା, ଯାହାକୁ ଅକ୍ଷି ତୃତୀୟା କହନ୍ତି, ଏହି ଦିନଠାରୁ ଯଜ୍ଞ ଆରମ୍ଭ ହୋଇଥାଏ। ସେହି ଦିନଠାରୁ ପବିତ୍ର ଚନ୍ଦନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯଜ୍ଞ ଅନୁଷ୍ଠିତ ହୁଏ। ଏଠି ପୂର୍ଣ୍ଣିମା ଦିନ ସକାଳେ ଠାକୁରଙ୍କର ଚାପ ଖେଳ ହୁଏ। ବହୁତ ଶିଷ୍ୟଙ୍କର ସମାଗମ ହୁଏ। କେଉଁମାନେ ଏହି ପବିତ୍ର ପରିବାର ତୀର୍ଥ ବିଷୟରେ ଜାଣିଛନ୍ତି, କମେଣ୍ଟ କରି ଜଣାଇବେ। ବାବୁ ଆଉ ଲାଡ଼ୁଲ ଏଠି ତା ଦୁଇ ଭଉଣୀଙ୍କ ସାଙ୍ଗରେ ବହୁତ ମଜାମସ୍ତି କରିଥିଲା। ଏଠି ପାଖରେ ଗୋଟେ ପାର୍କ ଥିଲା। ସେ ପାର୍କରେ ସମସ୍ତେ ଖେଳି ବହୁତ ମଜା କରିଥିଲେ। ପ୍ରଥମ ଭିଡ଼ିଓରୁ ଜଣେଇଛି, ପିଲାମାନଙ୍କୁ ମଝିରେ ମଝିରେ ଏଇଭଳି ପବିତ୍ର ସ୍ଥାନମାନଙ୍କରେ ଦର୍ଶନ କରାଇବେ। ସେମାନଙ୍କ ମନ ଆଉ ଶରୀର ଉଭୟ ଏହା ଦ୍ୱାରା ପ୍ରଭାବିତ ହେବେ। ଦେଖନ୍ତୁ, ଏଠି ଲାଡ଼ୁଲ ତା ବାବାଙ୍କ ସହିତ କେତେ ଖୁସିରେ ଖେଳୁଛି। ଲୋକ ତ ବହୁତ ହେଇଥିଲେ, ଗରମ ବି ବହୁତ ହେଉଥିଲା, ହେଲେ ତାର ଖୁସି ଗୋଟେ ଅଲଗା ଲେଭେଲର ଥିଲା। ଫାଷ୍ଟ ଥର ପାଇଁ ସେ ଏତେ ଲୋକଙ୍କୁ ଦେଖୁଥିଲା। ଡରି ତ ଯାଉଥିଲା, ହେଲେ ଏନ୍ଜୟ ବି କରୁଥିଲା। ତାପରେ ଆମେ ସମସ୍ତେ ପ୍ରସାଦ ପାଇଥିଲୁ ଆଉ ଘରକୁ ଫେରି ଆସିଥିଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।